ହାଇ ସାଙ୍ଗମାନେ, ମୁଁ ଏବେ ଅଛି ଜାମଦା ବ୍ଲକର ଉଲିଟି ଗାଁରେ। ମୁଁ ଆସିଛି ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ। ମାନେ ଏତେ ବଢ଼ିଆ ସେ ଚାଷ କରିଛି ଲୋକଟା, ମାନେ ମାନିବାକୁ ପଡ଼ିବ। ବହୁତ ବଢ଼ିଆ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଚାଷ କରିଛି। କିନ୍ତୁ ତାର ସିଷ୍ଟମରେ ଦେଖନ୍ତୁ, ପୁରା ସିଷ୍ଟମରେ ପୁରା ବହୁତ ଭଲ ଦେଖିପାରୁଥିବେ। ବହୁତ ଭଲ ଚାଷ କରିଛି। ଆପଣ ବି କେବେ ଆସନ୍ତୁ ଆମ ଉଲିଟି ଗାଁକୁ, ବୁଲିକି ଯାଆନ୍ତୁ। ଷ୍ଟ୍ରବେରୀ ଚାଷ କେମିତି ହୁଏ ନିଜ ଆଖିରେ ଦେଖନ୍ତୁ। ଦେଖନ୍ତୁ ସେ ଷ୍ଟ୍ରବେରୀ ଚାଷ କରିଥିବା ଭାଇ ସେ ଷ୍ଟ୍ରବେରୀ କେମିତି ପ୍ୟାକ୍ କରୁଛନ୍ତି। ଭାଇ, ହଁ, ଆଉ ଚାଷରେ ବହୁତ ମେହନତ ହେଇଥିବ। ମେହନତ ଏଇ ଡ୍ରିପ୍ ମଲ୍ଚିଂ ଦ୍ୱାରା ଚାଷଟାରେ ଏତେ ମେହନତ ନାହିଁ। ଖୋଲାରେ ଚାଷ କଲେ ବେଶୀ ମେହନତ। ବାକି ଭଲ ଚାଷ କରିଛନ୍ତି ପୁରା। କେତେ ଆପଣଙ୍କ ଆମଦାନୀ କେତେ ହେଲା? ଏଇ ଷ୍ଟ୍ରବେରୀରେ ଆମର 2 ଲକ୍ଷ ପ୍ଲସ୍ ହେଲା। ଓହୋ, ଭଲ ଚାଷ କରିଛନ୍ତି। ଆଉ ଏମିତି ସବୁଦିନ ଚାଷ କରୁଥାଉ।